ବର୍ତ୍ତମାନ ଆମ ଛାତ ଉପରେ ଏବେ ସୋଲାର ପ୍ୟାନେଲଟି ସ୍ଥାପନ ସରିଯାଇଛି, ଯୋଉଟାକି ସମ୍ଭବପର ହେଇପାରିଛି ଆମର ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁକ୍ତ ବିଜୁଳି ଯୋଜନା ପାଇଁ। ଏବଂ ଏହା ସମ୍ଭବପର ହେଇପାରିଛି ଆମର ଓମ୍ ଶିବ ବାବା ଟ୍ରଷ୍ଟ ମାଣିକାଗଡ଼ା ତାର କାର୍ଯ୍ୟନିର୍ବାହୀ ଅଧିକାରୀ ବିରଞ୍ଚି ନାରାୟଣ ପ୍ରଧାନଙ୍କ ଯୋଗୁଁ ଆମ ଘରେ ଆମ ଛାତ ଉପରେ ଏ ସୋଲାର ପ୍ୟାନେଲଟି ସୁଚାରୁ ରୂପେ ସ୍ଥାପନ କରାଯାଇଛି। ଏବଂ ଏଥିପାଇଁ ଆସିଥିବା କର୍ମଚାରୀ ମାନେ ବହୁତ ସୁଚାରୁ ରୂପେ ଆମକୁ ତାର ଇନଷ୍ଟ୍ରକ୍ସନ ସବୁ କହିକି ଯାଇଛନ୍ତି ଏବଂ ତାର ବେନିଫିଟ୍ସ ମଧ୍ୟ ଆମକୁ କହିଛନ୍ତି କଣ ଆମର ବେନିଫିଟ୍ସ ହବ। ଏହା ଲଗାଇବା ଦ୍ୱାରା ଆମର ବିଜୁଳି ମୁକ୍ତ ବିଜୁଳି ବିଲ୍ ଆମେ ପାଇପାରିବା ଏବଂ ଆମେ ଯୋଉ ଆମର ପରିବେଶ ସମ୍ବନ୍ଧୀୟ ଯୋଉ ଶକ୍ତିର ଯୋଉ ଆମେ ତାକୁ ସୁଚାରୁ ରୂପେ ଆମେ ବ୍ୟବହାର କରିପାରିବା। ଏବଂ ଏଥିପାଇଁ ଆମର 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥାନ୍ତା ଓମ୍ ଶିବ ବାବା ଟ୍ରଷ୍ଟ ଯୋଉ ଜରିଆରେ ଆମେ କଲୁ, ତା ପାଇଁ ଆମକୁ 1,38,000 ଆମର ସବସିଡି ଆସିଛି ଏବଂ ଆମର 62,000 ଟଙ୍କା ଆମର ଖର୍ଚ୍ଚ ହେଲା, ଯାହା ଫଳରେ ଆମେ ଅତି ସହଜରେ ଏହି କାର୍ଯ୍ୟଟିକୁ ଆମେ କରିପାରିଲୁ। ଏବଂ ଏଥିପାଇଁ ଆମେ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛୁ ଆମର ଓମ୍ ଶିବ ବାବା ଟ୍ରଷ୍ଟକୁ ଏବଂ ପ୍ରଧାନମନ୍ତ୍ରୀଙ୍କର ଏହି ଯୋଜନା ଏହି ପଦକ୍ଷେପକୁ ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ତାଙ୍କୁ ଧନ୍ୟବାଦ ଜଣାଇବା ଚାହୁଁଛୁ। ଧନ୍ୟବାଦ।